ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ଇଜି ଇଭିନିଂ ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ବୁଟ ଡାଲି ବରା। ତ ସେଥିପାଇଁ କ'ଣ କ'ଣ ଦରକାର ହୁଏ, ଆସନ୍ତୁ ଦେଖିଦେବା। ମୁଁ 2 କପ୍ ବୁଟ ଡାଲିକୁ 5-6 ଘଣ୍ଟା ହେଲା ଭିଜେଇକି ରଖିଛି। ସେଇଠୁ 1/4 କପ୍ ଏମିତି ଅଲଗା ରଖିଛି, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମିଶାଇବା। ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା, ଅଦା 1 ଇଞ୍ଚ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏଥିରେ ପିଆଜ ଚପ୍ କରିକି ରଖିଛି, କଞ୍ଚା ଲଙ୍କା ଚପ୍ କରିକି ରଖିଛି, ଲୁଣ ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍, ଜିରା 1 ଟି ସ୍ପୁନ୍ ଆଉ ଚିଲି ଫ୍ଲେକ୍ସ ଆମେ ଏମିତି କିଛି ଦେବା ସେଇଥିରେ, ଆଉ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍। ତେବେ ଚାଲନ୍ତୁ ଏଇସବୁକୁ ନେଇକି ବୁଟ ଡାଲି ବରା ବନେଇବା। ପ୍ରଥମେ ଆମେ ସେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ତାକୁ ପୁରା ସ୍ମୁଥ୍ ପେଷ୍ଟ କରିବେନି। ସେଇଥିରେ ଆମେ ଶୁଖିଲା ଲଙ୍କା, ଯେଉଁ 1 ଇଞ୍ଚ ଅଦାକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା, ଭୃସଙ୍ଗ ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା, ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ବିଲକୁଲ ବି ମିଶାଇବେନି। ଦେଖନ୍ତୁ, ଏଇଭଳି ଭାବେ ହିଁ ପେଷ୍ଟ କରିବେ, ପୁରା ସ୍ମୁଥ୍ କରିବେନି। ଏହାଦ୍ୱାରା ବରାର ଟେକ୍ସଚର୍ ଆମର ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଯେଉଁ 1/4 କପ୍ ଯେଉଁ ବୁଟ ଡାଲି ଅଲଗା କରିକି ରଖିଥିଲେ ତାକୁ ଦେଇଦେବା। ସେଥିରେ ଜିରା 1 ଟି ସ୍ପୁନ୍ ଦେଇଦେବା। ଯେଉଁ ପିଆଜକୁ ଚପ୍ କରିକି ରଖିଥିଲେ ତାକୁ ଦେଇଦେବା। କଞ୍ଚା ଲଙ୍କା ବି ଯେଉଁ ଚପ୍ କରିକି ରଖିଥିଲେ ତାକୁ ବି ଦେଇଦେବା। ତାପରେ ଆମେ ଯେଉଁ ଚିଲି ଫ୍ଲେକ୍ସ ରଖିଥିଲେ ସେଇଥିରୁ ବି କିଛି ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଲାଷ୍ଟକୁ ସେଇଥିରେ ଆପଣ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ହିଁ ପକାଇବେ। ପକାଇକି ତାକୁ ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ ଆଉ ହାତରେ ବି କରିପାରିବେ। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଏବେ ଆମେ ଏଥିରୁ ବରା ବନେଇବା। ତ ବରା ବନେଇଲା ବେଳେ ହାତରେ ଲାଗିଯିବ, ସେଥିପାଇଁ ଆମେ ହାତରେ ଅଳ୍ପ କିଛି ତେଲ ଗ୍ରୀସ୍ କରିଦେବା। ତାପରେ ଆମେ ସେଥିରୁ ଛୋଟ ଛୋଟ ଗୋଲ ଗୋଲ ବରା ବନେଇବା। ବରାକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମ୍ ହିଁ କରିବେ। ଦେଖନ୍ତୁ, ବରା ଆମର ହେଇଯାଇଛି। ଏବେ ଆମେ ତାକୁ ତେଲରେ ଫ୍ରାଏ କରିବା। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତେଲ ଗରମ କରିଦେଉଛି। ତେଲ ଟିକେ ଗରମ ହେଇ ଆସିଲା ପରେ ହିଁ ଆମେ ବରାକୁ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ସେଥିରେ ବରାକୁ ଫ୍ରାଏ କରିବା। କୁ ଘରେ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆକୁ ଗ୍ରୀନ୍ ଚଟନି ସହିତ ଖାଇଲେ ଆହୁର ଟେଷ୍ଟ ଆହୁରି ବେଶୀ ଭଲ ଲାଗେ। ତ ମୁଁ ଗ୍ରୀନ୍ ଚଟନିର ରେସିପି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବେ ହିଁ ଫ୍ରାଏ କରିବେ। କିଛି ତେଲ ନେଇକି ତା ଉପରେ ଦେବେ, ଯାହାଦ୍ୱାରା ତା ତଳ ପଟ ବି କ୍ରିସ୍ପି ହେବ ଆଉ ସେଇ ଟାଇମ୍ରେ ତା ଉପର ପଟ ବି କ୍ରିସ୍ପି ରହିବ। ତାର ଗୋଟେ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାର ଆର ପଟକୁ ଓଲଟେଇକି ସେଇଭଳି ଭାବେ ଫ୍ରାଏ କରିବା। ବରାଟା ଯେତେବେଳେ ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ବାହାର କରିଦେବା। ଏମିତି ଟିକେ ଟିକେ ପ୍ରେସ୍ କରିକି ଦେବେ। ଏହାଦ୍ୱାରା ଏହାଦ୍ୱାରା ତା'ର ଭିତର ପଟ ବି ଭଲସେ ଫ୍ରାଏ ହେଇଯିବ। ଟୋଟାଲ୍ ଆମକୁ 10 ମିନିଟ୍ ପାଖାପାଖି ଲାଗିବ ଏଟା ଭଲସେ ଫ୍ରାଏ ହେବା ପାଇଁ। ଗ୍ୟାସ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ। ତ ଆମର ବରା ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କିଚେନ୍ ଟାୱେଲ୍କୁ ବାହାର କରିଦେବା। ଆପଣ ଚାହିଁଲେ ବରାକୁ ଏମିତି ସାଇଜ୍ ନ କରିକି ପ୍ଲେନ୍ ପକୁଡ଼ି ଭଳିଆ ବି କରିପାରିବେ। ତ ମୁଁ ସେଇଟା ବି ଦେଖାଇ ଦେଉଛି କେମିତି କରିବେ। ଦେଖନ୍ତୁ, ଏଇଭଳି ଭାବେ ବି ଆପଣ ବୁଟ ଡାଲି ବରା କରିପାରିବେ। ତ ଆମ ଦେଖନ୍ତୁ, ସବୁ ବରା ଆମର ଏବେ ଫ୍ରାଏ ହେଇଯାଇଛି ଆଉ ଆମେ ତାକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.